ସୂଚନା ବଡଶଙ ବଜାରରେ ପୋଲିସ ପବ୍ଲିକ ମୁହାମୁହି ହୋଇଛନ୍ତି। ଠେଲା ବ୍ୟବସାୟୀଙ୍କୁ ପୋଲିସର ମାଡ଼ରେ ବ୍ୟବସାୟୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିବାଦରେ ଉତ୍ତେଜନା ଦେଖିବାକୁ ମିଳିଛି। ବଡଶଙ ବଡଦାଣ୍ଡରେ ବସି ଘଟଣାର ପ୍ରତିବାଦ କରିଛନ୍ତି ବ୍ୟବସାୟୀ ଏବଂ ପରିବାର ଲୋକେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେ ଟଲି ଧରିକି ସେପଟକୁ ଏପଟକୁ ଖାଲି ଯାଉଥିଲା, ହଁ କିଛି ବି ଦୋଷ କରିନି, ଖାଲି ଠିଆ ହେଇଥିଲା। ସେ ପୋଲିସ ଆସି କଲାରେ କାହିଁ ବିକୁଛି ନା, ମୁଁ ଆଗେ ବିକୁନି କହିକି ତାକୁ ଆଇସି ଉପସ୍ଥିତ ଥିଲା। ସେ ଆଇସି ଉପସ୍ଥିତ ସେ ନିଜେ ବି କହିଲେ ସେ ସାର ଯେ ତାକୁ ଆଗେ ଗୋଟେ ଗୋଟେ ତାକୁ ମାର ହେଲା। ସେ ଯେମିତି କହିଲେ ତାକୁ ଗୋଟେ ଗୋଟେ ବାଡ଼ିଛନ୍ତି, ଏମିତି ମୁଣ୍ଡକୁ ଧକ୍କା ଦେଇଛନ୍ତି ଯେ ସେ ପଡ଼ିକିରି ଆଉ ସେ ସେନ୍ସ ନାହିଁ, ତାର କଥା ବି କହିପାରୁନି। ବହୁତ ଜୁଲମ ହଉଛି, କେବଳ ବଡ଼ଶଙ ମାର୍କେଟ ଖୋଲା ହଉନି, ଆଉ ସବୁ ମାନେ ଦୋକାନ ବଜାର ଖୋଲା ହଉଛି। ଯେହେତୁ ସାତଟା ଜାଗାଟା ଆମେ ପେଟ ପଟଣା ପାଇଁ ଆମେ ବେପାର କରିବୁ, ଯେ ଠେଲା ବେଲା ନେଇକି ଆସିକି ପିଲା ବେପାର କଲେ ଏମାନେ ଏଇଭଳିଆ ଆସୁଛନ୍ତି, ଦଶ ଜଣ ଗୋଡ଼େଇକିରି ପିଲା ଦୌଡ଼ା ଦୌଡ଼ି ହେଇକି ଯାଇକିରି ପଡ଼ିକିରି ଖଣ୍ଡିଆ ଖାବରା ହେଲେ, ତାପରେ ତାକୁ ଖଣ୍ଡିଆ ଖାବରା ହେଲେ ତାକୁ ଉଠେଇବେ କ'ଣ, ତାକୁ ଫେଣ୍ ଧରେ ଆମ ଇଏ ଭ୍ୟାନ୍ ଭିତରୁ ନେଇ ଫେଣ୍ ବାଡ଼େଇଲେ, ତାପରେ ଏମାନେ ନେଇ ତାକୁ ମେଡିକାଲରେ ପକେଇଛନ୍ତି, ସେ ଉଠିପାରୁନି। ବସନ୍ତ ଭଲ ହୁଅନ୍ତା, ବସେଇ ଦେଉନାହାନ୍ତି, ଓଲଟି ଦଣ୍ଡି ବଟ କରା ଛତା ନେଇଯାଉଛନ୍ତି, ଆମେ ଯାଇକି ଛତା ଫେଣି ଦଣ୍ଡି ବଟ କରା ପଇସା ଦେଇକି ଆଣିଛୁ, ଏଇନା ଆମେ ଚାରି ଜଣ ପିଲା ଲୋକଙ୍କୁ ନେଇ ବସେଇଛନ୍ତି, କାହିଁକି କେଉଁଥିପାଇଁ ଏତେ ଅନ୍ଲାଇନ୍ ଆମ ପାଇଁ। ମୁଁ ତାକୁ ରୋକିକି ଜଣେ ଟୁ ଷ୍ଟାରଙ୍କୁ ରୋକିକି ପଚାରିଲି, ମୁଁ କହିଲି ଆଜ୍ଞା ତା ଭାଇକି ତ ବାଡ଼େଇଲେ, ପୁଣି ତାକୁ କ'ଣ ବାଡ଼େଇକି ଗାଡ଼ିରେ ବସଉଛନ୍ତି, ଏତିକି କଥା ଆଜ୍ଞା। ମୋତେ କ'ଣକୁ ନେଲେ, ଛଅ ସାତ ଜଣ ହୋମଗାର୍ଡ ସେଠି, ଆମର ଜନାର୍ଦ୍ଦନ ବାବୁ ଥିଲେ ସିଟି ଡିଏସ୍ପି, ଆଉ ଆଇଆଇସି ଥିଲେ କୁମାରପଡ଼ା ଆଇଆଇସି, ସମସ୍ତଙ୍କ ଉପସ୍ଥିତିରେ ଛଅ ସାତ ଜଣ ହୋମଗାର୍ଡ ମୋତେ ମାରିଲେ, ମାରିକି ପିସିଆର୍ ଭିତରେ ପୁରେଇଲେ। ତାପରେ ମୋ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ ପିସିଆର୍ ଭିତରୁ ବାହାରିକି ଆସିଲି। ବଡ଼ଶଙ ବଜାରରେ ଲାଗି ରହିଛି ଉତ୍ତେଜନା, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଲକ୍ଡାଉନ୍ ସମୟରେ ପୁରୀରେ ଉତ୍ତେଜନା, ସହରର ବଡ଼ଶଙ ବଜାରରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଅଛି? ଏବେ ପରିସ୍ଥିତି ଶାନ୍ତ ରହିଛି ଏବଂ ଯେଉଁଭଳି ଭାବରେ କୁମ୍ଭାପଡ଼ା ଥାନା ଅଞ୍ଚଳ ବଡ଼ଶଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ ଆଜି ସକାଳୁ ପୋଲିସ ଏନ୍ଫୋର୍ସମେଣ୍ଟ କରୁଥିଲା, ଯାହାଫଳରେ କି ଯୋଉ ଦୋକାନୀମାନେ କେବଳ ପନିପରିବା ଦୋକାନୀମାନେ ସେମାନେ ବଡ଼ଦାଣ୍ଡରେ ବସିବେ ନାହିଁ ବୋଲି ଷ୍ଟ୍ରିକ୍ଟ ମନା ହେଇଥିଲା, କିନ୍ତୁ କିଛି ଲୋକ ଠେଲା ପକେଇ ବେପାର କରୁଥିଲେ ଏବଂ ଗହଳି ହେଇଥିଲା, ଯାହାକୁ ନେଇକି ଆଜି ପୋଲିସ ଏନ୍ଫୋର୍ସମେଣ୍ଟ କରିବା ସମୟରେ କିଛି ବେପାରୀଙ୍କ ସହିତ ମଧ୍ୟ ବାର୍ତ୍ତାଳ ହୋଇଥିଲା ଏବଂ ଯାହାଫଳରେ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା ଏବଂ ଏଥିରେ ଜଣେ ବ୍ୟବସାୟୀ ମଧ୍ୟ ଆହତ ହୋଇଛନ୍ତି। ତା ସହିତ ଯଦି କହିବା କି ଅନ୍ୟ ଜଣେ ସାମ୍ବାଦିକ ମଧ୍ୟ ସେଠି ମଧ୍ୟ ପହଞ୍ଚିଥିଲେ ଏବଂ ସେ ମଧ୍ୟ ବୁଝା ସମୟରେ ସେ ମଧ୍ୟ ଆହତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଘଟଣା ବେଶ ଉତ୍ତେଜନାମୂଳକ ସୃଷ୍ଟି ହୋଇଥିଲା ଏବଂ ପୁରୀ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବୁଝାବୁଝା କରିଥିଲେ ଏବଂ ଯିଏ ଆହତଙ୍କୁ ମଧ୍ୟ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ବ୍ୟବସାୟୀମାନେ ଦାବି କରୁଛନ୍ତି କି ଯେଭଳି ଭାବରେ ସେମାନେ ସାତଟାରୁ ପୂର୍ବରୁ ବାରଟା ଥିଲା ଏବଂ ଏବେ ଏଗାରଟା ଯୋଉ ଆସିବା ନିୟମ କରିଛନ୍ତି, ସେ ସମୟ ଭିତରେ ବଡ଼ଦାଣ୍ଡରେ ବସିବାକୁ ଦିଆଯାଉ, କାରଣ ସେମାନେ ପନିପରିବା ବିକି ତାଙ୍କ ପେଟ ପାଟଣା ପୋଷୁଛନ୍ତି, ତେଣୁ ତାକୁ ଷ୍ଟ୍ରିମ୍ଲାଇନ୍ କରାଯାଉ ଏବଂ ସେମାନଙ୍କୁ ବସିବାକୁ ଦିଆଯାଉ, ଯାହାଫଳରେ ସେମାନେ ଏ ନେଇ ମଧ୍ୟ ଆନ୍ଦୋଳନରେ ବସିଥିଲେ ଏବଂ ବଡ଼ଦାଣ୍ଡ ଉପରେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଏହାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ତାଙ୍କ ସହ ଆଲୋଚନା କରାଯାଇଛି। ତେବେ ଗୋଟିଏ ପଟେ ଦେଖିବାକୁ ଗଲେ ଏବେ ପରିସ୍ଥିତି ଶାନ୍ତ ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେହେତୁ ଏଗାରଟା ଯାଏଁ ସମୟ ଥିଲା ସବୁ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ କିଭଳି ଭାବେ ସେମାନଙ୍କୁ ଷ୍ଟ୍ରିମ୍ଲାଇନ୍ରେ ବସାଯିବ ଏବଂ କିଭଳି ସେମାନେ ବସିବେ ଏବଂ କୋଭିଡ୍ ଦୂରତା ଅବଲମ୍ବନ କରିବେ, କୋଭିଡ୍ ଗାଇଡ୍ଲାଇନ୍ ଅନୁପାଳନ କରିବେ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଦେଖାଯାଉ ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। ଅନ୍ୟପଟେ ଯଦି କହିବା, ତେବେ ମୋଟାମୋଟି ଭାବେ ଘଟଣାସ୍ଥଳ ଯେହେତୁ ଉତ୍ତେଜନା ସୃଷ୍ଟି ହୋଇଥିଲା, ତ ନିଶ୍ଚିତ ଭାବେ ଯେ ବଡ଼ଶଙ ପରିବା ବ୍ୟବସାୟ ସହିତ ମଧ୍ୟ ପୋଲିସ ଆଲୋଚନା କରିଛି ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା, ତେବେ ଯୋଉ ଆହତ ବ୍ୟବସାୟୀଙ୍କ ପକ୍ଷରୁ ମଧ୍ୟ ଯଦି କହିବା କୁମ୍ଭାର ଥାନାରେ ଏତଲା ମଧ୍ୟ ଦିଆଯାଇଛି ଏବଂ ଦେଖାଯାଉ ମୋଟାମୋଟି ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି ଅକ୍ଷୟ, କିନ୍ତୁ ଆଗକୁ ଯେଭଳି ଭାବରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ଦିଗରେ ବର୍ତ୍ତମାନ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକିନା ରାଜ୍ୟରେ ଯେହେତୁ ଲକ୍ଡାଉନ୍ ଜୁନ୍ 1 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ପନିପରିବା, ଗ୍ରୋସରୀ, ଫଳମୂଳ ଦୋକାନ ଏବଂ ପିଲାଙ୍କର ଯେଉଁ ବହିପତ୍ର ଦୋକାନ, ଏସବୁ ମାଛ ମାଂସ କ୍ଷୀର ଏସବୁ ଖୋଲା ରହିବ 7ରୁ 11ଟା ପର୍ଯ୍ୟନ୍ତ, ତ ଆଗକୁ ଯେଭଳି ଭାବରେ ସ୍ଥିତି ଏଭଳି ନ ହୁଏ ସେ ଦିଗରେ କିଭଳି ଭାବରେ ନଜର ରଖାଯିବ, କିଛି ପ୍ରତିକ୍ରିୟା ମିଳିପାରିଛି? ସେମାନେ ଶୃଙ୍ଖଳିତ ଭାବେ ବସିପାରିବେ ବଡ଼ଦାଣ୍ଡରେ ଏବଂ କୋଭିଡ ନିୟମ ଅନୁପାଳନ କରି ଦୂର ଦୂର ଛାଡ଼ିକି ରହିପାରିବେ, ସେ ନେଇ ବ୍ୟବସାୟ ସଂଗଠିତ ମଧ୍ୟ ଆଲୋଚନା କରାଯିବ। ଏଥିପାଇଁ ମ୍ୟୁନିସିପାଲିଟି ଯୋଉ ପୌରସଂସ୍ଥା ଏବଂ ପୋଲିସ ପକ୍ଷରୁ ମିଳିତ ସ୍କ୍ୱାଡ କରାଯିବ, ସେମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ଶୃଙ୍ଖଳିତ ଭାବେ ବସାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାହଉଛି, କାରଣ ପ୍ରତି କୁହାଯାଇଛି ବଡ଼ଶଙ ଯେହେତୁ ବହୁତ ଗହଳି ହେଉଛି ପରିବା ମାର୍କେଟକୁ ହଟାଯାଇଛି, ସେମାନେ ଗଳିକନ୍ଦିରେ ବେପାର କରୁଛନ୍ତି,
ଆସି ବଡଦାଣ୍ଡରେ ସେମାନେ ବସିବେ ତ କିଭଳି ଭାବରେ ବସିବେ ଏବଂ କେତେ ଦୂରତରେ ବସିବେ ଏ ନେଇ ଆଲୋଚନା ମାଧ୍ୟମରେ ସମାଧାନ ହେଲା ପରେ ହିଁ ସେମାନଙ୍କୁ ସୁଯୋଗ ଦିଆଯିବ ପନିପରିବା ବ୍ୟବସାୟ କରିବା ପାଇଁ ବୁଝାସୁଝା କରି ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି, ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।